ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ଲିଜା ମାଝି ମିକ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ମୁଁ କିଛି ସହଜ ଏବଂ ଉପଯୋଗୀ 5ଟି ମନି ସେଭିଂ ଟିପ୍ସ ବିଷୟରେ ନେଇ ଆସିଛି। ଏଇ ଛୋଟ ଛୋଟ ଅଭ୍ୟାସ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚ କମାଇବାର ସାହାଯ୍ୟ କରିପାରିବା। ତେବେ ଆସନ୍ତୁ ଆରମ୍ଭ କରିବା। ଟିପ୍ ନମ୍ବର 1, ବଜାରକୁ ଯେତେବେଳେ ଆମେ ଯିବା ଜିନିଷ କିଣିବା ପାଇଁ, ସେତେବେଳେ କ'ଣ କରିବା? ପ୍ରଥମେ ଆଗ ଗୋଟେ ତାଲିକା ପ୍ରସ୍ତୁତ କରିଦେବା, ଯାହାଫଳରେ ଆମେ ଯେଉଁ ଜିନିଷ ଆମର ଦରକାର ହିଁ ନାହିଁ, ଆମେ ସେ ଜିନିଷ କେବେ ବି କିଣିପାରିବା ନାହିଁ। ସେଥିପାଇଁ ଆମର କିଛି ସେଭିଂ ସେଠି ରହିଯିବ। ଟିପ୍ସ ନମ୍ବର 2, ଆବଶ୍ୟକ ନଥିଲେ କୌଣସି ଘରର ଲାଇଟ୍ ହେଉ, ପଙ୍ଖା ହେଉ କିମ୍ବା ବିଦ୍ୟୁତକରଣ ଉପକରଣ ସବୁ ବନ୍ଦ କରିଦେବା। ବନ୍ଦ କରିଦେଲେ ଆମର ବିଦ୍ୟୁତ ବିଲ୍ ବି କମିଯିବ। ଏଠି ବି ଆମର ସେଭିଂ ପାଇଁ ସାହାଯ୍ୟ କଲା। ଟିପ୍ ନମ୍ବର 3, ଘରେ ଯେତେବେଳେ ଥିବ ଭଲ ଜିନିଷକୁ କେବଳ ନୂଆ କିଣିବା ପାଇଁ ସବୁ ଜିନିଷ ବଦଳାଇ ଦିଅନ୍ତୁ ନାହିଁ। ଦେଖିବା, ଗୋଟେ ଜିନିଷ କିଛି ଦିନ ଗଲା ପରେ ଆମେ ତାକୁ ଧୀରେ ଧୀରେ ଚେଞ୍ଜ କରିବା, ଯାହାଫଳରେ ଆମେ ସେଠି ବି କିଛି ସେଭିଂ କରିପାରିବା। ଯାହାଫଳରେ ଆମେ ଯେକୌଣସି ଜିନିଷ ଯେତେବେଳେ କିଣୁଛେ, ଏଇ ଜିନିଷଟା କିଣିବା, ସେଇ ଜିନିଷଟା କିଣିବା, ଏମିତି କରିକି ଆମେ ବହୁତ ଜିନିଷ କିଣି ପକାଉଛେ, ଯାହାଫଳରେ ଆମର ସେଠି ପ୍ରୋବ୍ଲେମ୍ ହେଉଛି। ଏହା କ'ଣ, ଆମେ ଯାହା ସେଭିଂ ପଇସା ରଖିଥିବା ସବୁ ଖର୍ଚ୍ଚ ହେଇଯାଉଛି। ସେଥିପାଇଁ ଆମେ ଟିକେ ଟିକେ ୱେଟ୍ କରିକି ଅଳ୍ପ ଅଳ୍ପ ଜିନିଷ କିଣିବାକୁ ଚେଷ୍ଟା କରିବା। ଟିପ୍ ନମ୍ବର 4, ପ୍ରତି ମାସର ଆୟରୁ ଅଳ୍ପ କିଛି ଟଙ୍କା ଅଲଗା ଗୋଟେ ଜାଗାରେ ତାକୁ ସଞ୍ଚୟ କରିବା, ଯାହାଫଳରେ କ'ଣ ହେବ ନା ଆମର ଅସୁବିଧା ସମୟରେ ସେ ବହୁତ ସାହାଯ୍ୟ କରିବ। ଟିପ୍ ନମ୍ବର 5, ଖାଦ୍ୟ ସାମଗ୍ରୀକୁ ବି ଆମେ ଅପଚୟ କରିବା ନାହିଁ। କାହିଁକି ନା ଆବଶ୍ୟକ ପରିମାଣରେ ଆମେ ରାନ୍ଧିବା। ଯେତିକି ଆମର ଦରକାର ଆମେ ସେତିକି ରାନ୍ଧିବା, କାରଣ ଆମେ ବହୁତ ଖାଦ୍ୟ ଯାହାଫଳରେ କରିଦେବା, ସେ ଖାଦ୍ୟ ଗୁଡ଼ାକ କରି ସବୁ ଫୋପାଡ଼ି ଦେଉ। ସେଥିପାଇଁ ଆମେ କ'ଣ କରିବା, ଯେତେବେଳେ ଟଙ୍କା ବି ଆମେ ଟଙ୍କା ବି ସଞ୍ଚୟ କରି ରଖୁଛେ, ସେମିତି ଖାଦ୍ୟରେ ଯେଉଁ ଆମେ ପଇସା ନଷ୍ଟ କରୁଛେ, ସେଥିରେ ବି ଆମେ କିଛି ସଞ୍ଚୟ କରି ରଖିପାରିବା। ଏହିପରି ଛୋଟ ଛୋଟ ଅଭ୍ୟାସ ଗୁଡ଼ିକୁ ନିୟମିତ ପାଳନ ଯଦି ଆମେ କରିବା, ଧୀରେ ଧୀରେ ଯେଉଁଗୁଡ଼ାକ ଆମର ଦରକାର ହିଁ ନାହିଁ, ସେ ଖର୍ଚ୍ଚ ଗୁଡ଼ାକ ଆମର ବହୁତ କମିଯିବ, ଯାହାଫଳରେ ଆମର ସଞ୍ଚୟ ବି ଅଧିକା ହୋଇଯିବ। ଭିଡ଼ିଓଟି ଯଦି ଭଲ ଲାଗୁଛି ସାଙ୍ଗମାନେ ଆପଣଙ୍କୁ, ଲାଇକ୍ ଆଉ ସେୟାର କରିବେ। ଧନ୍ୟବାଦ। ପୁଣି ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା।